ଝିଅ ଯେହେତୁ ବାହାରିଲା ଘରକୁ ଯିବା ଲାଗି ରିୟା ମ୍ୟାଡ଼ାମ୍ ଛାଡ଼ିନଥିଲେ, ଯେହେତୁ ଛାଡ଼ିନଥିଲେ ପିଟାମରା କରୁଛନ୍ତି ସେ ତାକୁ ମାନେ ଫଟୋ ବି ଆମେ ଆଜି ପତିକି ମାନେ ସବୁକିଛି କରିଛୁ, ତାଦ୍ୱାରା ତାକୁ ସାର୍ଟିଫିକେଟ୍ ବି ଆଣିଛୁ 2005 ତା ଡେଟ୍ ଅଫ୍ ବାର୍ଥ। ତ ଆମେ ଚାହୁଁଛୁ ସାର୍କୁ ଆମେ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଆମେ ଝିଅକୁ ଆମକୁ ହ୍ୟାଣ୍ଡ ଓଭର କରନ୍ତୁ ଡିଷ୍ଟ୍ରିକ୍ଟ ସମ୍ବଲପୁର ରେଢ଼ା ଖୋଲି ଆସିଛୁ। କ'ଣ ପାଇଁ ଆସିଛନ୍ତି 15 ଦିନ? ଆଜ୍ଞା 3 ଦିନ ହେଇଗଲାଣି ବର୍ଷା ବେହେରା ଆମର ଗୋଟେ କେସ୍ ଅଛି, ମାନେ ରିୟା ପାଖରେ କାମ କରୁଥିଲେ ବୁଝିପାରିଲେ କି ନାହିଁ, ତ ରିୟା ପାଖରେ ଯେହେତୁ କାମ କରୁଥିଲେ ଆମେ ଯେତିକି ଜାଣିଛୁ ଆମେ ସେ ଝିଅଟାକୁ ସେଦିନ ହ୍ୟାଣ୍ଡ ଓଭର କରିଥିଲେ ଶିଶୁ ସୁରକ୍ଷା ମ୍ୟାଡ଼ାମ ମାନେ ଆସିକି ହ୍ୟାଣ୍ଡ ଓଭର କରିଥିଲେ ଏଠି ଆସିକି ଦେଖିଲା ବେଳକୁ କେସ୍ ଦେଲେ। ତାପରେ ଆମେ ସେଦିନ କେସ୍ ସବୁ କିଛି ହେଇସାରିଲା ପରେ ଆମେ କହିଥିଲୁ କି ଛୁଆକୁ ଆମେ ହ୍ୟାଣ୍ଡ ଓଭର କର, ସେ ଆମକୁ ସାର୍ କହିଥିଲେ କି ଆଉ ତାଙ୍କ ପ୍ୟାରେଣ୍ଟସ ଯିଏ ଆସିବ ଆମେ ହ୍ୟାଣ୍ଡ ଓଭର କରିବୁ। ତ ଯେହେତୁ ତାଙ୍କ ନାନୀ ଆଇଛନ୍ତି ଆଜି 2 ଦିନ ହେଇଗଲାଣି, ଆମେ ଝିଅ କେଉଁଠି ସେ ଆମେ ଜାଣିପାରୁନୁ, ଆମେ ଯେତେବେଳେ ପଚାରୁଛୁ ଆମ ଝିଅକୁ ଟିକେ ଦେଖା କର, ସେ କହୁଛନ୍ତି ଏସପି ପଚାର ଦେଖ ମାନେ କଟକ ଯାଅ, କଟକ ଗଲେ କଟକ ପଚାରିଲେ ସେ ଏଇଠି ପଠାଉଛନ୍ତି, ମାନେ ଆକ୍ଚୁଆଲି ଆମେ ବୁଝିପାରୁନୁ ଆମ ଛୁଆ ଝିଅ କେଉଁଠି ଅଛି। ତ ଯେହେତୁ ଆମେ ଚାହୁଁଛୁ କି ଝିଅକୁ ଟିକେ ଦେଖା କରୁ, ଝିଅ ଯଦି ନ ଦେଖା କରିବେ ତ ଆମେ କାହା ସାହାରାରେ ଆମେ କୋଉଠିକି ଯିବୁ? ତାପରେ ଆମେ ଚାହୁଁଛୁ କି ଆମ ଝିଅ କେଉଁଠି ଅଛି, ସେଇ ଲୋକେସନ ଦେଲେ ଆମେ ଥରେ ଦେଖା କରିକି ଆସିବୁ, ଆମେ ରିଟୋ କ'ଣ ପଚାରିବୁ ଝିଅକୁ, ସେତିକି ବି ସେ କରୁନାହାନ୍ତି। କେଉଁ ସାର ଆପଣ କହୁଛନ୍ତି କଟକରେ ଆସିବେ? ହଁ ସେଦିନ ଆସିଥିଲେ ଆମର କ'ଣ ସେ ମ୍ୟାଡ଼ାମ, ଏଇ ସେ ମ୍ୟାଡ଼ାମ ନା କ'ଣ ମୁଁ ମନେ ପଡ଼ୁନାହିଁ। କହିଲେ କି କଟକରେ ଅଛନ୍ତି ଝିଅ? ହଁ କଟକ, ଆପଣ କଥା ହେଇଥିଲେ ରିୟାଙ୍କ ସହିତ କି ତାଙ୍କ ରିୟାଙ୍କ ହଜବେଣ୍ଡ ସହିତ କଥା ହଁ ହେଇଥିଲେ? ସେଇ ଯେହେତୁ ଆମେ ପୁରୀ ସେଦିନ ଯାଇଥିଲୁ, ରିୟା ମ୍ୟାଡ଼ାମ ଫୋନ କରିଥିଲେ, ତ କହିଲେ କି ଝିଅ ଲୁଚିକି ପଳେଇଛି, ବୁଝିପାରିଲେ ଝିଅ ଲୁଚିକି ପଳେଇଛି ଯେହେତୁ କହିଥିଲେ ମ୍ୟାଡ଼ାମ ଆମକୁ, ଆମେ ପଚାରୁଥିଲୁ, ସେ କହିଲେ କି ଆମେ ଯାଇକି ଗୋଟେ ମାନେ ମିଶି ଗୋଟେ କେସ୍ ଦେବୁ, ତ ଆମେ କହିଥିଲୁ ହଉ ଠିକ୍ ଅଛି ଦିଅନ୍ତୁ। ସେ ଆମକୁ ଘର ନମ୍ବର ମାଗିଥିଲେ ଆମେ ଘର ନମ୍ବର ଦେଇଥିଲୁ, ସେ ଘରକୁ କଣ୍ଟାକ୍ଟ କରିଥିଲେ, ସେ ନାନୀ ବି ଆମ ଯେଦିନ ଆସିଲେ କହିଲେ କି, ଆଉ ନାନୀ କଥା ଅନୁସାରେ କି ସେ ନାନୀ ନିଜେ ସେ ଝିଅକୁ ରଖିଥିଲେ କଟକରେ କଣ୍ଟାକ୍ଟରେ, ନିଆ ରିୟା ମ୍ୟାଡ଼ାମଙ୍କୁ କହିଥିଲେ କି ବର୍ଷା ଯେବେ କାମ ମାନେ ସାରିବେ ଏକାଥରକେ ପ୍ରିମିୟର ଦେଇଦେବେ ସେ ଘରକୁ ପଳେଇବ, ସେ ଝିଅ ଯେହେତୁ ବାହାରିଲା ଘରକୁ ଯିବା ଲାଗି ରିୟା ମ୍ୟାଡ଼ାମ ଛାଡ଼ିନଥିଲେ, ଯେହେତୁ ଛାଡ଼ିନଥିଲେ ପିଟାମରା କରୁଛନ୍ତି, ସେ ତାକୁ ମାନେ ଫଟୋ ବି ଆମେ ଆଜି ପତିକି ମାନେ ସବୁକିଛି କରିଛୁ, ତାଦ୍ୱାରା ତାକୁ ସାର୍ଟିଫିକେଟ୍ ବି ଆଣିଛୁ 2005 ତା ଡେଟ୍ ଅଫ୍ ବାର୍ଥ। ତ ଆମେ ଚାହୁଁଛୁ ସାର୍କୁ ଆମେ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଆମେ ଝିଅକୁ ଆମକୁ ହ୍ୟାଣ୍ଡ ଓଭର କରନ୍ତୁ। ରିୟା ତ କଣ୍ଟାକ୍ଟ ନାହିଁ, ଇନଷ୍ଟାରେ ସେ ଗୋଟେ ମେସେଜ ଦେଇଛନ୍ତି ସତ୍ୟର ଜୟ ହେବ, ଆଉ ସେ ଯୋଉ ଝିଅ ଯେତିକି ମାନେ କହିଛି କଥା ସେ ମିଛ ବୋଲି କହୁଛି, ତ ଏସବୁ ସତ୍ୟ ଆମେ ମୁଁ କହୁ ସତ୍ୟ, ଯଦି ନାହିଁ ସତ୍ୟ ନାହିଁ ତଦନ୍ତ କରାଯାଉ କ'ଣ ହେଇଛି କ'ଣ ନାହିଁ, ଏତିକି ମୁଁ କହୁଛି ଓଡ଼ିଶାବାସୀକୁ। ଆଉ ଓଡ଼ିଶାବାସୀକୁ ମୁଁ ରିକ୍ୱେଷ୍ଟ କରୁଛି ସେ ଗରିବ ଛୁଆକୁ ନ୍ୟାୟ ମିଳୁ, ଆଉ ଯିଏ ଅପରାଧକୁ ଧରାଯାଇକି ଆରେଷ୍ଟ କରାଯାଉ। ଆପଣ ବର୍ତ୍ତମାନ 2 ଦିନ ହବ ଥାନାକୁ ରହୁଛନ୍ତି, ଆଜ୍ଞା ଦେଖା କଲେ ନା ନା ରିୟା ଦେଖା କରୁନାହାନ୍ତି, ଏଇ ତ ଓଟା ମାନେ ଆମେ ଆସି ଆସି ହଇରାଣ ହଉଛୁ କ'ଣ କରିବୁ, ମାନେ ସେ ଆମେ ପଚାରିଲୁ ଆମେ କହୁଛୁ ଝିଅକୁ, ଯେହେତୁ ଝିଅ ନୂଆ ଆସିବା ଯାକେ ଆମେ କିଛି କରିପାରିବୁନି, ଆମେ ବାହାରୁଛୁ ଆମକୁ କହିଲେ ଝିଅର ଯଦି ଆଧାର କାର୍ଡ ନା ସାର୍ଟିଫିକେଟ ଦେଲେ ଆମ ହାତରେ ହ୍ୟାଣ୍ଡ ଓଭର କରିବେ, ଆମେ ସାର୍ଟିଫିକେଟ ବି ମୁଁ ତାର ନେଇକି ଆଇଛି କହିଥିଲେ ଉଡ଼ା ଆଣିଲେ ଆପଣ ହ୍ୟାଣ୍ଡ ଓଭର କରିବେ ସାର କହିଥିଲେ, ତ ଆପଣ ଏବେ ସବୁ ଡକ୍ୟୁମେଣ୍ଟ ନେଇକି ଆସିଛନ୍ତି ଆଜ୍ଞା ଦେଖେଇବେନି? ସାର ସେଇଠି ନାହାନ୍ତି, ଛୁଆମାନେ କ'ଣ ଛୁଟିରେ ଯାଇଛନ୍ତି ନା କ'ଣ ପଛ, ସେ ସାର ନାହାନ୍ତି, ସାର ଆସିଲେ କ'ଣ ହବ ଦେଖାଯିବ। ଆପଣ ଆମେ ଚାହୁଁଛୁ କି ଝିଅକୁ ହ୍ୟାଣ୍ଡ ଓଭର କରାଯାଉ ଆମ ଆମ ହାତରେ, ତାଙ୍କ ନାନୀ ହାତରେ, ଆମ ନାନୀ ହାତରେ ହ୍ୟାଣ୍ଡ ଓଭର କରାଯାଉ, ଆଉ ତଦନ୍ତ କରାଯାଉ ଆକ୍ଚୁଆଲି କଥାଟା କ'ଣ ହେଇଛି, ତଦନ୍ତ କରାଯାଉ ଭୁଲ ନା କାହାର, ଭୁଲ ଠିକ ବିଚାର ହଉ, ତାପରେ ଓଡ଼ିଶାବାସୀ ଅଛନ୍ତି ସେ ବିଚାର କରିବେ। ହଁ ନିହାତି ସତ୍ୟ ତ ଜୟ ହବ, ଆମେ ଯେତିକି ଜାଣିଛୁ ଦେଖ ଗରିବ ଛୁଆ ଯେହେତୁ ଖଟିଛେ ତାର ନିହାତି ତାର କିଛି ଜୟ ହବ, ଆମେ ତ ମାନେ ସେମିତି କିଛି ଆମର ଦୁଶ୍ମନ ଫେରିଆ ଦିଦି ବି ନାହିଁ ଆମେ, ମୋ କଥା ଅନୁସାରେ ଯଦି ସେ କିଛି ଭୁଲ ବି କରିଛନ୍ତି ତାକୁ ଭୁଲ ସ୍ୱୀକାର କରିନେଲେ ଏଠୁ ଆମେ ଭାବୁଛୁ ଭଲ ହବ। ଆପଣ ଭଉଣୀ ମଧ୍ୟ କହିଛନ୍ତି ରିୟା ତାଙ୍କୁ ବାରମ୍ବାର ଦୋକାନକୁ ପଠାନ୍ତି, କିନ୍ତୁ ବାହାରକୁ ବି ସେ ଯାଏ, କିନ୍ତୁ ଇଏ ଯେତେବେଳେ ବାହାରକୁ ଯାଆନ୍ତି ତାଙ୍କୁ କବାଟରେ ଲକ୍ କରିଦେଇକି ଯାଆନ୍ତି। ହଁ ମୁଁ ଯେତିକି ସେଦିନ ବି ବର୍ଷା କହୁଥିଲା କି ଆଉ ରିୟା ଦିଦି ଏବେ ସିଗାରେଟ ପାଇଁ ତାକୁ ଦୋକାନ ପଟାଏ, ଆମେ ତ ଜାଣିନୁ ସେ କଥା କହୁଛି, ଆଉ ସୁନୀଲ ଭାଇ ପୁରା ତାକୁ ସେଦିନ ବିହାରରେ ଯୋଉ ପୁରୀ ଯାଇଥିଲେ ଇଏ ଫୋନ ରିସିଭ କରିନାହିଁ, ସେଇ ରାଗରେ ବିହାର ତା ଦିହକୁ ଫୋପାଡ଼ିଛି, ଯେହେତୁ ତା ଯୋଉ ପାଦରେ ବିହାର ମାଡ଼ ହେଇଛି ମାନେ ଖେଣ୍ଡିଆ ଦାଗ ବି ଅଛି, ତା ହାତ ବି ଖେଣ୍ଡିଆ ଅଛି, ବୁଝିପାରିଲେ ଚାହିଁବେ ମୁଁ ସେ ଫଟୋ ବି ଦେଖେଇ ପାରିବି। ତ ମୁଁ ଚାହୁଁ ମୁଁ କହିବାକୁ ଏତିକି ଚାହୁଁଛି ସୁନୀଲ ଭାଇ ଯୋଉଟା କରୁଛନ୍ତି ଭୁଲ କରୁଛନ୍ତି, ଗୋଟେ ନାରୀ ଉପରେ କୌଣସି ଅଧିକାର ନାହିଁ, ଆପଣଙ୍କ ଘରେ କାମ କଲା ବୋଲି ଆପଣ କୌଣସି ଅଧିକାର ନାହିଁ ଗୋଟେ ଝିଅ ହାତରେ ହାତ ଉଠେଇବା, ମୋ ସେ ବର୍ଷା କହୁଛି କି ରିୟା ମ୍ୟାଡ଼ାମ ବହୁତ ଅସହାସରେ ଗାଳି କରୁଛନ୍ତି ଝିଅ କହୁଛି, ଆଉ ସୁନୀଲ ଭାଇ ସେ ଯୋଉ ରୋଲ ବାଡ଼ିରେ ବାଡ଼ିଛନ୍ତି ଆଉ ବୋତଲ ମାଡ଼ କରିଛନ୍ତି, ବୁଝିପାରିଲେ ସେଇଟା ସେ କହୁଛି। ପ୍ରୁଫ ତ ସେ ବର୍ଷା ଏଜେଡ ହେଇଛି ତାକୁ ବସ୍ ଆଉଟ କରିଛନ୍ତି, ଆଉ ଯୋଉ ବୋତଲ ମାଡ଼ ହେଇଛି ଖେଣ୍ଡିଆ ତାକୁ ଅଛି, ବୁଝିପାରିଲେ ଆଉ ସେ ଚାଲି ପାରୁନି, ପୁରା ଏତେ ୱିକ୍ ଅଛି ସେ ଚାଲି ହିଁ ପାରୁନି, ମାନେ ମେଡିକାଲ ରିପୋର୍ଟ ମୋ ପାଖରେ ତ ନାହିଁ, ମେଡିକାଲ ରିପୋର୍ଟ ଯୋଉ ଶିଶୁ ସୁରକ୍ଷା ପାଖରେ ରିପୋର୍ଟ ଅଛି,
ତାଙ୍କୁ କହିଲେ ସେ ରିପୋର୍ଟ ଆପଣଙ୍କୁ ଦେଖିପାରିବେ। ଯଦି ଥାନାରେ ଆମେ ନିଆ ନ ପାଉ ଲାଷ୍ଟ ଆମେ ଭାବିଛୁ ଯଦି ଏଇଠି ନିଆ ନ ମିଳିଲା ଆମେ ମାନେ ତାଙ୍କ ନାନୀ କଥା ଅନୁସାରେ କି ମହିଳା କମିଶନ ଯିବାକୁ ବାଧ୍ୟ ଆମେ ଭାବୁଛୁ।